ଆଜି ସଡନ୍ ମନ ହେଇଥିଲା ରୁମାଲ ରୁଟି ଖାଇବାକୁ। ତେଣୁ ଆମେ ସିଧା ଡ୍ୟୁଟି ସାରି ପହଞ୍ଚି ଯାଇଥିଲୁ ରୁମାଲ ରୁଟି ଦୋକାନରେ। ଆଉ ଭାଇ ଆମର ଜଲ୍ଦି ଜଲ୍ଦି ରୁମାଲ ରୁଟି କରିକି ବି ସାଙ୍ଗେ ସାଙ୍ଗେ ଆମକୁ ଦେଇଦେଲେ, ଆମେ ନେଇକି ପଳେଇ ଆସିଲୁ। ଚାଇନା ଟାଉନ୍ ଚାଇନା ଟାଉନ୍ ସବୁ ଦୋକାନ ପାର୍ସଲ ନେଇ ଜଲ୍ଦି ଜଲ୍ଦି ପଳେଇଲୁ। ଆଉ ଲେଟ୍ ବି ହେଇଗଲାଣି, ଦେଖିପାରୁଥିବେ ବହୁତ ରାତି ବି ହେଇଗଲାଣି, 10:30 11ଟା ପାଖାପାଖି ହେଲାଣି। ପାର୍ସଲ ବି ନେଇଯାଇଛୁ। ବାସ୍ ଏବେ ରାସ୍ତାରେ ଆସିଲା ବେଳେ କିଛି ପିଲା ଏଠି ସର୍ଟ ପିଚ୍ ଖେଳ ଖେଳୁଥିଲୁ। ବାସ୍ ବହୁତ ଦିନ ତଳେ ଦେଖିଥିଲି ସର୍ଟ ପିଚ୍ ଖେଳ, ଆଉ ଟିକେ ମନ ହେଲା ଠିଆ ହେଇକି ଦେଖିବା। ଆମର ଲେଟ୍ ତ ଏମିତି ହେଲାଣି, ଆଉ ଟିକେ ଲେଟ୍ ହେବ, 11ଟା ହେବ। ହେଲେ ହଉ ଟିକେ ଖେଳ ଦେଖିକି ଯିବା, କାହିଁକିନା ଏଇ ଖେଳ ଦେଖିବା ମଜା କିଛି ଅଲଗା ରୁହେ। ଠିକ୍ ଅଛି, ତ ସରିଗଲା। ବର୍ତ୍ତମାନ ପାର୍ସଲ ଆସି ପହଞ୍ଚି ଆମର କ'ଣ ପାର୍ସଲ ଦେଖିବା। ମାର୍କେଟ ଗୋଟେ ପାର୍ସଲ ଆସି ଯାଏ ଖୋଲା ହେଇନି। କ'ଣ ମଗେଇଛନ୍ତି ଆମର ଜଣେ ଦାଦା ମଗେଇଛନ୍ତି ପାର୍ସଲରେ, କ'ଣ ଆସି ଦେଖିବା। ଦେଖୁଛି ଆପଣଙ୍କର ଲାଗିଯିବ କି ଚିକେନ୍ ଚିଲି ଚିକେନ୍ ନା ଚିକେନ୍ ଲଲିପପ୍। ଅନଲାଇନ୍ ଅର୍ଡ଼ର କରାଯାଇଛି, ସେଥିପାଇଁ ଯେମିତି ହେଇଛି। ଦେଖିପାରୁଛି କଲର୍ଟା କେଉଁଟା ଅର୍ଡ଼ର କଲେ, ଜୋମାଟୋ ନା ସ୍ୱିଗି? ଜୋମାଟୋରେ ଅର୍ଡ଼ର କରାଯାଇଛି। ଖାଇକି ବର୍ତ୍ତମାନ ଦେଖିବା ଟେଷ୍ଟ କେତେ। ଭାତ ତ ଖାଇସାରିଲୁଣି, ତାପରେ ଆସିଲା ଟିକେ ଟେଷ୍ଟି କରିବା, ଦେଖିବା କେମିତି ଲାଗୁଛି। ଓ ଆଇସା ଜବରଦସ୍ତ। ଚିକେନ୍ ଲେగ్ ପିସ୍। ଚିକେନ୍ ଲଲିପପ୍ ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି, ଆଉ ବହୁତ ଟେଷ୍ଟି ବି ଥିଲା। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଏହାର ଥିଲା କି ଟିକେ ରାଗ ହେଇଥିଲା। ଯେହେତୁ ମୁଁ ରାଗ କମ୍ ଖାଏ, ତେଣୁ ଖାଇ ହେଲାନି ବି ଠିକ୍ସେ। ତା ଲାଷ୍ଟକୁ ବାଧ୍ୟ ହେଇକି କ'ଣ କଲୁ, ଅନଲାଇନ୍ରୁ ଯେହେତୁ ଅର୍ଡ଼ର କରୁଛୁ, ପଇସା ବେଶୀ ବି ଯାଇଛି, ସେଥିପାଇଁ ବାଧ୍ୟ ହେଇକି ଖାଇବା ପଡ଼ିଲା। ଆଉ କୌଣସି ପିସ୍ ବି ଆପଣ ବାଛି ପାରିବେନି, ସବୁ ପିସ୍ ଜବରଦସ୍ତ ଥିଲା। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।